ଡିସେମ୍ବର ମାସର ଶେଷ ସପ୍ତାହର କଥା। ରାତି ପ୍ରାୟ 9:30 ହେବ। ଆଉ ଖାଇସାରିବା ପରେ ମୁଁ ମୋ ବେଡ୍‌ରୁମ୍‌କୁ ଆସି ଖଟରେ ଶୋଇଗଲି। ଗୋଟିଏ ଭଲ ବୁକ୍ ପଢ଼ିବା ଆରମ୍ଭ କଲି। କମ୍ବଲକୁ ମୋ ଦେହରେ ଭଲକି ଢାବିହେଲି ଆଉ କମ୍ବଲ ଭିତରୁ ଉଷୁମ ନେବା ଆରମ୍ଭ କଲି। ଦାମନଯୋଡ଼ି ଶୀତ କଥା ନ କହିଲେ ଭଲ ହେବ। ଆଜି 4 ଡିଗ୍ରୀ ହୋଇଯିବ ବୋଲି। ମୁଁ ଜାଣି ନଥିଲି ରୋଷେଇ ଘରେ ସୁନନ୍ଦା ତା କାମ ଚାଲୁ ରଖିଥିଲା। ବାସନ ଧୋଇବାର ଶବ୍ଦ ଭଲ ଭାବେ ଶୁଭୁଥିଲା। ଆଜି ରାତିରେ ଶୋଇବା ଆଗରୁ ସବୁ କାମ କରିଦେଉଥିଲା। କାହିଁକିନା କାଲି କାମବାଲି ଆସିବନି ବୋଲି ସକାଳେ କହିଦେଇଥିଲା। ସୁନନ୍ଦା ରୋଷେଇ ଘରର କାମ ସାରି କବାଟ ସବୁ ଭଲ ଭାବରେ ବନ୍ଦ କରି ସୁନନ୍ଦା ବେଡ୍‌ରୁମ୍‌କୁ ଆସିଲା। ପଚାରିଲା, "ବାଥରୁମ୍‌ର ଚାବି ଆଣିଛ ନା ଅଛି?" ମୁଁ କହିଲି, "ନା, ଆଣିନି, ଅଛି।" ତାପରେ ସେ ଆସ୍ତେ ଆସ୍ତେ ତା ପୋଷାକ ସବୁ ଖୋଲିବାରେ ଲାଗିଲା। ପ୍ରଥମେ ସ୍ୱିଟର, ପରେ କମିଜ, ତାପରେ ସାଲୱାର, ତାପରେ ବ୍ରା ଖୋଲି ମୋତେ ତା ବଡ଼ ବଡ଼ ଦୁଧର ଝଲକ ଦେଖାଇବାରେ ଲାଗିଲା। ପରେ ଟାୱାଲ ଓ ନାଇଟି କାଢ଼ି ମୋ ସାମ୍ନାରେ ବାଥରୁମ୍ ଭିତରକୁ ଚାଲିଗଲା। ସବୁଦିନ ଶୋଇବା ଆଗରୁ ସୁନନ୍ଦା ବ୍ରସ୍ କରେ ଆଉ ଭଲ ଭାବରେ ଧୁଆଧୋଇ ହୋଇଯାଏ। ମୁଁ କେବଳ ଖରାଦିନରେ ଏସବୁ କରେ, କିନ୍ତୁ ଶୀତ ଦିନରେ ଏସବୁ କରିବାକୁ ଇଚ୍ଛା ହୁଏନି। ତେଣୁ ସୁନନ୍ଦାକୁ ମିଛ କହେ ଯେ ସବୁ ଧୁଆଧୋଇ ହୋଇଯାଇଛି। ମୁଁ ଜାଣେ ଯେ ସୁନନ୍ଦା ଦିନେ ଦିନେ ମୋ ମିଛ ଧରିନିଏ, କିନ୍ତୁ ସେ ମୋତେ କିଛି କୁହେନି। ସୁନନ୍ଦା ବାଥରୁମ୍ କାମ ସାରି ଫ୍ରେଶ୍ ହୋଇ ବାହାରକୁ ଆସିଲା। ତାପରେ ମଶାରୀ ଆଣି ବେଡ୍‌ରୁ ମଶାରୀ ଟାଣି ଭଲ ଭାବରେ ତାକୁ ସେଟ୍ କଲା ଆଉ ଖଟ ଭିତରକୁ ଚାଲିଆସିଲା। ବେଡ୍ ଉପରୁ ଲାଇଟ୍ ଅଫ୍ କରିଦେଲା। ମୋର ଓଳିଥିବା କମ୍ବଳ ଭିତରେ ପଶିଗଲା। କହିଲା, "ଚାଲ ଜଲ୍ଦି ଶୋଇପଡ଼ିବା। ସକାଳୁ ପରା ମିନୁକୁ ଆଣିବାକୁ ବସ୍‌ଷ୍ଟପ୍ ଯିବାକୁ ପଡ଼ିବ।" ସେତେବେଳେ ମୋର ମନେପଡ଼ିଲା, ଆରେ ହଁ, କିଛି ଦିନ ତଳେ ମିନୁ ମାନେ ସୁନନ୍ଦାର ଛୋଟ ଭଉଣୀ ମାନେ ମୋର ଶାଳୀ ଆସିବ ବୋଲି ଫୋନ୍ କରିଥିଲା। ମୁଁ ସତରେ ଭୁଲି ଯାଇଥିଲି। ଯାହା ହେଉ ନା, ସୁନନ୍ଦା ମୋତେ ମନେ ପକାଇଦେଲା। ଏଇ ସ୍ତ୍ରୀଲୋକମାନେ ଏଇସବୁ ଛୋଟ ଛୋଟ କଥା ସବୁ କେମିତି ଯେ ମନେ ରଖନ୍ତି। ସୁନନ୍ଦା କିଛି ସମୟ ଭିତରେ ମୋର ଖୁବ୍ ପାଖକୁ ଆସିଥିଲା। ତା ବଡି ସେଣ୍ଟ ମୋତେ ଭଲ ଭାବେ ବାଜି ମୋ ମନକୁ ଉତ୍ତେଜିତ କଲାଣି। ମୁଁ ମୋ ବହିକୁ ବନ୍ଦ କରି ସାଇଡ୍ ଟେବୁଲରେ ରଖିଦେଲି। ସୁନନ୍ଦାକୁ ମୋ ଆଡ଼କୁ ଟାଣି ଆଣିଲି ଆଉ ତା ଗାଲରେ ଗୋଟିଏ କିସ୍ ଦେଲି। ସେ ବି ମୋତେ ଖୁବ୍ ଜୋରରେ ଜାବୁଡ଼ି ଧରିଲା ଓ ମୋ ଓଠରେ ଚୁମା ଦେବାରେ ଲାଗିଲା। ତାପରେ ମୁଁ ତାର ନାଇଟି ଭିତରେ ହାତ ପୂରେଇ ଦୁଧକୁ ଚିପିଲି ଆଉ କହିଲି, "କ'ଣ?" ସେତେବେଳେ ଏହାର ଝଲକ ଦେଖାଇ ବାଥରୁମ୍‌କୁ ଚାଲିଯାଇଥିଲ। ତାପରେ ସେ କହିଲା, "ହଁ, ଏଗୁଡ଼ିକୁ କେବେ ଯେମିତି ଦେଖି ନଥିଲା ଭଳି କଥା ସବୁ କହୁଛ।" ତାପରେ ମୁଁ ତା ଦୁଧ ଦୁଇଟିକୁ ଦଳିବାରେ ଲାଗିଲି ଓ କହିଲି, "ଦେଖିଛି ଯେ, କିନ୍ତୁ ଯେତେବେଳେ ବି ଦେଖେ ପୁଣି ଥରେ ଦଳାଦଳି କରି ଖାଇଯିବାକୁ ମନ ହୁଏ।" ତାପରେ ସେ କହିଲା, "ଖାଇଯାଅନି, ମୁଁ ତୁମକୁ କ'ଣ ମନା କରୁଛି କି?" ଏହା କହି ସେ ତାର ଗୋଟିଏ ଦୁଧକୁ ମୋ ପାଟି ଭିତରେ ପୂରେଇଦେଲା। ମୁଁ ସେଇ ଦୁଧଟିକୁ ଚୁଚୁମିବାରେ ଲାଗିଲି ଆଉ ଅନ୍ୟଟିକୁ ଦଳିବାରେ ଲାଗିଲି। ସେ ବି ମୋ କାମର ମଜା ନେଉଥିଲା ଓ ଆସ୍ତେ ଆସ୍ତେ ଗରମ ହେବାକୁ ଲାଗିଥିଲା। ତା ନାଇଟିକୁ ବାହାର କରିଦେଲି ଆଉ ସେ ବି ସାଙ୍ଗେ ସାଙ୍ଗେ ମୋ ଟି-ସାର୍ଟ ଟାଣି ବାହାର କରିଦେଲା। ମୋ ପେଣ୍ଟ ଭିତରେ ହାତ ପୂରେଇ ମୋ ବାଣ୍ଡକୁ ମୁଠେଇ ଧରି କହିଲା, "କ'ଣ ଜୁନିୟର, ଆଜି ଏବେଠୁ ପ୍ରସ୍ତୁତ ହୋଇଗଲେଣି?" ମୁଁ ବି ତା ପେଣ୍ଟି ଭିତରେ ହାତ ପୂରେଇ ତା ଅଧାବିଆକୁ ଆଉଁସିଲି। କହିଲି, "ଜୁନିୟରର ପାର୍ଟନର ବି ତ ପ୍ରସ୍ତୁତ ହୋଇଗଲେଣି।
ତାପରେ ପଚାରିଲି କ'ଣ ଆଜି କିଛି ରୋଲ୍ ପ୍ଲେ କରିବା ନା ସେମିତି ଆରମ୍ଭ କରିଦେବା? ସେ କହିଲା ନାଇଁ ମ କାଲିଠୁ ପରା ମିନୁ ଆସିବ, ଆଜି କିଛି ରୋଲ୍ ପ୍ଲେ କରିଦେବା। ମିନୁ ପରା କାଲି ଆସିବ। ପାଖ ରୁମ୍ରେ ରହିଲେ ରୋଲ୍ ପ୍ଲେ କରିହେବନି। ତାପରେ ମୁଁ କହିଲି ତାହେଲେ ଆଜି କ'ଣ ବନିବ? ତାପରେ ସେ କହିଲା ଆଜି ମୁଁ ମୋ ଜାହାପନାଙ୍କ ଦାସୀ ବନିବି। ତାପରେ ମୁଁ ତା ପେଣ୍ଟିକୁ ଟାଣି ଆଣି ବାହାର କରିଦେଲି। କହିଲି ତାହେଲେ ଦାସୀ କ'ଣ ପାଇଁ ଅପେକ୍ଷା କରିଛି? ଦାସୀ କ'ଣ ଜାଣିନି ଯେ ଜାହାପନାଙ୍କ ବାଣ୍ଡକୁ ଚୁଚୁମିବାକୁ ପଡ଼େ ବୋଲି? ସେ ତାପରେ ସଙ୍ଗେ ସଙ୍ଗେ ମୋ ଟି-ସାର୍ଟ ଆଉ ପ୍ୟାଣ୍ଟକୁ ଟାଣି ବାହାର କରିଦେଲା ଆଉ ମୋ ବାଣ୍ଡକୁ ତା ନରମ ହାତରେ ଧରି ଆଉଁସିବାରେ ଲାଗିଲା। ମୋ ଉପରେ ଲଇଁ ପଡ଼ିଲା। ମୋ ବାଣ୍ଡକୁ ଆଉଁସି ଆଉଁସି ତାକୁ ଆହୁରି ଟାଣ କରିବାରେ ଲାଗିଥିଲା। ମୁଁ ତା ଗାଣ୍ଡି ପଛରେ ହାଲୁକା ହାଲୁକା ଚାପୁଡ଼ା ମାରିବାରେ ଲାଗିଥିଲି। ତାପରେ ସେ ମୋ ବାଣ୍ଡ ମୁଣ୍ଡିକୁ ପାଟିରେ ନେଇ ଜିଭ ବାହାର କରି ଚାଟିବାକୁ ଲାଗିଥିଲା। ମୁଁ ତା ଗାଣ୍ଡିକୁ ଗୋଟେ ଜୋରଦାର ଚାପୁଡ଼ା ମାରି କହିଲି ଆଲୋ ଦାସୀ କ'ଣ ଏମିତି ଆସ୍ତେ ଆସ୍ତେ ଚାଟୁଛ? ଭଲ ଭାବରେ ଚାଟୁନ। ସେ ଡରିଲା ଭଳି କହିଲା ଜୋ ଆଜ୍ଞା ଜାହାପନା ଆଉ ସେ ମୋ ବାଣ୍ଡକୁ ତା ପାଟିରେ ନେଇ ଚୁମିବାରେ ଲାଗିଲା। ମୁଁ ଆଣ୍ଟୁରେ ବସି ତା ମୁହଁକୁ ଧରି ତା ପାଟି ଭିତରେ ମୋ ବାଣ୍ଡକୁ ପୂରେଇ ତା ପାଟିରେ ଗେହିବାରେ ଲାଗିଲି। ମୋ ବାଣ୍ଡ ଯେତେବେଳକୁ ପୂରା ଟାଣ, ଲମ୍ବା ଓ ମୋଟା ହେଇଗଲାଣି ଆଉ ତା ପାଟିରେ ଜାଗା ଧରୁ ନଥିଲା। ମୋ ବାଣ୍ଡକୁ ନେବାକୁ କହିଲି ଦାସୀ ଏବେ ଗୋଡ଼ିବନି ଯାଅ। ତାପରେ ସେ କହିଲା ଜୋ ଆଜ୍ଞା ଜାହାପନା। ଏହା କହି ଡଗି ପୋଜରେ ଆସିଗଲା। ମୁଁ ପଛପଟୁ ଆଣ୍ଟୁରେ ତା ଗାଣ୍ଡି ପଛ ଆଡ଼େ ଗଲି ଆଉ ଗୋଟେ ଆଙ୍ଗୁଠି ନେଇ ତା ବିଆରେ ପୂରେଇ ଦେଲି। ତା ବିଆ ସେତେବେଳକୁ ପୂରା ଓଦା ହୋଇଯାଇଥିଲା। ପଚାରିଲି କ'ଣ ଦାସୀ ଏବେ ଜାହାପନାଙ୍କ ବାଣ୍ଡ ନେବାକୁ ପ୍ରସ୍ତୁତ ଅଛ ତ ଦାସୀ? ତାପରେ ସେ କହିଲା ଜୋ ଆଜ୍ଞା ଜାହାପନା ଆପଣ ଏ ଦାସୀ ସହ ଯାହା କରିବା କଥା କରନ୍ତୁ। ଦାସୀ ପ୍ରସ୍ତୁତ ଅଛି। ତାପରେ ମୁଁ ପଛପଟୁ ତା ଦୁଇ ହାତକୁ ମୋ ଗୋଟେ ହାତରେ ମୁଠେଇ ଧରି ଅନ୍ୟ ହାତରେ ବାଣ୍ଡକୁ ନେଇ ତା ବିଆ ଭିତରେ ପୂରେଇ ଦେଲି ଆଉ ତା ହାତକୁ ଧରି ପଛପଟୁ ଗେହିବାରେ ଲାଗିଲି। ତା ଗାଣ୍ଡିକୁ ହାଲୁକା ହାଲୁକା ଚାପଡ଼ ମାରୁଥିଲି, ଜୋର ଜୋରରେ ଗେହୁଥିଲି ଆଉ ସୁନନ୍ଦା ମୁହଁରୁ ଆ ଆ ବାହାରୁଥିଲା। ତା ମୁହଁରୁ ଏହି ଶବ୍ଦ ଶୁଣି ପରେ ମୋ ଉତ୍ତେଜନା ଆହୁରି ବଢ଼ିଯାଉଥିଲା ଓ ମୁଁ ତାକୁ ଆହୁରି ଜୋର ଜୋରରେ ଗେହୁଥିଲି। ମୁଁ ଜାଣିଥିଲି ସୁନନ୍ଦା ଡଗି ପୋଜରେ ଘିଆ ଖାଇବାକୁ ଖୁବ୍ ଭଲ ପାଏ ଓ ଖୁବ୍ ଶୀଘ୍ର ଝଡ଼ିଯାଏ ବୋଲି। ତାପରେ କିଛି ସମୟ ପରେ ଯେତେବେଳେ ସେ ପ୍ରଥମ ଥର ଝଡ଼ିଗଲା ମୁଁ ମୋ ବାଣ୍ଡକୁ ତା ବିଆ ଭିତରୁ ବାହାର କରି ଆଣିଲି ଆଉ ଗାଣ୍ଡି କଣାରେ ରଖିଲି। ବହୁତ ଦିନ ହେଲା ସୁନନ୍ଦାର ଗାଣ୍ଡିରେ ଗେହିନେଇ ଆଉ ଆଜି କାହିଁକି ତା ଗାଣ୍ଡି ମାରିବାକୁ ବହୁତ ଇଚ୍ଛା ହଉଥିଲା। ତାକୁ କହିଲି ଦାସୀ ଏଥର ଜାହାପନାଙ୍କ ବାଣ୍ଡକୁ ତମ ଗାଣ୍ଡିରେ ନେବାକୁ ପ୍ରସ୍ତୁତ ଅଛ ତ? ତାପରେ ସେ ବି ଉତ୍ତେଜିତ ହୋଇ କହିଲା ଜାହାପନା ଆପଣଙ୍କ ଯନ୍ତ୍ର ଏଡ଼େ ବଡ଼ ଆଉ ମୋଟା, ସେଟା ଏହି ଛୋଟ କଣାରେ କେମିତି ଯିବ? ମୁଁ କହିଲି ଜାହାପନା ଯାହା ଚାହିଁବେ ତାହା କରିବେ। ଦାସୀର କାମ ହେଲା ତାଙ୍କର ହୁକୁମ ମାନିବା। ସେ କହିଲା ଯାହା ଆଜ୍ଞା ଜାହାପନାଙ୍କ ହୁକୁମ। ମୁଁ ପାଟିରୁ ଛେପ କାଢ଼ି ତା ଗାଣ୍ଡି ମୁହଁରେ ଲଗେଇ ଦେଲି ଆଉ ମୋର ଠିଆ ହୋଇଥିବା ବାଣ୍ଡକୁ ନେଇ ସେଠିରେ ଘଷିବାକୁ ଲାଗିଲି ଆଉ ସେ ଆ ଆ ହଉଥିଲା ଆଉ ମୁଁ କିଛି ସମୟ ପରେ ମୋ ବାଣ୍ଡକୁ ତା ଗାଣ୍ଡି ଭିତରେ ପୂରେଇ ଦେଲି। ତା ପାଟିରୁ ବାହାରୁଥିଲା ମାଲୋ ମରିଗଲି ଲୋ,
ଟାଇଟ୍ ଗାଣ୍ଡିକୁ ଗେହିବାକୁ ଖୁବ୍ ଭଲ ଲାଗୁଥିଲା ଆଉ ମୁଁ ତା ଗାଣ୍ଡିକୁ ଚାପୁଡ଼ା ମାରି ମାରି ଗେଉଥିଲି। ଗାଣ୍ଡିକୁ ବାଣ୍ଡରେ ଗେହୁଥିଲି ଆଉ ବିଆ ଭିତରେ ଆଙ୍ଗୁଠି ପୂରେଇ ଆଙ୍ଗୁଠିରେ ଗେହୁଥିଲି। ଦୁଇଟି ଯାକ କଣାରେ ଏକା ସାଙ୍ଗରେ ଗେହିବାର ମଜା ସେ ଖୁବ୍ ଆନନ୍ଦରେ ନଉଥିଲା ଓ ଆ' ଉ ହଉଥିଲା। 4-5 ମିନିଟ୍ ଗାଣ୍ଡିରେ ଗେହିଲା ପରେ ମୁଁ ତଳେ ଶୋଇ ପଡ଼ିଲି। ତାକୁ ମୋ ଉପରେ ବସେଇ ଦେଲି ଓ କହିଲି, ଏଥର ଦାସୀ ତା ନିଜ ଇଚ୍ଛାରେ ସବୁ କରିବ। ସେ ମୋ ଉପରେ ବସି ମୋ ବାଣ୍ଡକୁ ତା ବିଆ ଭିତରେ ତଳପଟୁ ପଶେଇ ଉପର ତଳ ହେବାକୁ ଲାଗିଲା। ମୁଁ ଦୁଇ ହାତରେ ତା ଦୁଇ ଦୁଧକୁ ଚିପିବାରେ ବ୍ୟସ୍ତ ଥିଲି। ଆସ୍ତେ ଆସ୍ତେ ତାକୁ ମୋ ଉପରେ ଶୁଆଇ ଦେଲି ଓ ତଳପଟୁ ତାକୁ ଗେହିବାରେ ଲାଗିଥିଲି। ସେ ମୋ ଉପରେ ଶୋଇ ମୋତେ ଚୁମା ଦେଉଥିଲା ଆଉ ମୁଁ ତାକୁ ଜାବୁଡ଼ି ଧରିଥିଲି। ତା ଦୁଧ ଦୁଇଟି ମୋ ଛାତିରେ ମିଶି ଯାଉଥିଲା ଓ ଖୁବ୍ ମଜା ମିଳୁଥିଲା ମୋତେ। କିଛି ସମୟ ପରେ କ୍ଲାଇମ୍ୟାକ୍ସ ଆସିଲା ବେଳକୁ ସୁନନ୍ଦାକୁ ତଳେ ଶୁଆଇ ଦେଲି ଆଉ ତା ଉପରକୁ ମୁଁ ଆସିଲି ଆଉ ଜୋର ଜୋରରେ ଗେହି ଚାଲିଲି। ମୁଁ କହୁଥାଏ, ଦାସୀ ଆଜି ତୋ ବିଆକୁ ଗେହି ଗେହି ଫଟେଇ ଦେବି। ସେ ବି କହୁଥାଏ, ହଁ ଜାହାପନା ଆଜି ଏଇ ଦାସୀର ବିଆକୁ ଫଟେଇ ଦିଅ ଆଉ ମଜା ନିଅନ୍ତୁ ଆଉ ଦାସୀକୁ ବି ମଜା ଦିଅନ୍ତୁ। ଏହି ଭିତରେ ସୁନନ୍ଦା 2 ଥର ଝଡ଼ି ସାରିଥିଲା ଆଉ ଉପରୁ ମୁଁ ତାକୁ ଜୋରରେ ଗେହୁଥିଲି। ମୋର ବାହାରିବା ଟାଇମ୍ ହେଲା ବେଳକୁ ତା ଉପରେ ଶୋଇଗଲି ଆଉ ଜୋର ଜୋରରେ ଗେହି ତା ବିଆ ଭିତରେ ସବୁ ପାଣି ଛାଡ଼ି ବାହାର କରିଦେଲି। ତା ଦୁଧରେ ମୁଣ୍ଡ ରଖି ଆରାମରେ ଶୋଇ ପଡ଼ିଲି। ସୁନନ୍ଦା ତଳୁ କମ୍ବଳ ଟାଣି ଆଣି ଦୁହିଁଙ୍କୁ ଘୋଡ଼େଇ ଦେଲା। ଓଃ କି ମଜା, କି ସୁଖ ସେଇ ଟାଇମ୍ରେ। ତା'ପରେ ପ୍ରାୟ 10 ମିନିଟ୍ ଏମିତି ଅନ୍ୟ ଏକ ସୁନ୍ଦର ରାଜ୍ୟରେ ଶୋଇଲା ପରେ ଦୁହେଁ ଉଠି ନିଜ ନିଜ କପଡ଼ାଲତା ପିନ୍ଧିଲା ବେଳକୁ ପଚାରିଲି, ମିନୁ କୋଉ ବସରେ ଆସୁଛି? ସୁନନ୍ଦା କହିଲା, ଆମର ଗାଁର ବସରେ ଆସୁଛି ଆଉ ତାକୁ କହିଛି ପାଟଙ୍ଗୀ ପାର ହେଲେ ଫୋନ୍ କରିବୁ। ତା'ହେଲେ? ମୁଁ କହିଲି, ତା ମାନେ ପ୍ରାୟ 6ଟାରେ ଆସିଯିବ ସେ। ପାଖାପାଖି କିଛି ସମୟ ପରେ ସୁନନ୍ଦା ଆରାମରେ ମୋର ବାହୁ ପାଖରେ ଶୋଇ ପଡ଼ିଲା। ତା ହାଲୁକା ହାଲୁକା ଘୁଙ୍ଗୁଡ଼ି ଶୁଭିବାରେ ଲାଗିଲା। ମୋତେ ଆଉ ନିଦ ହେଲାନି। ମୁଁ ମୋ ଅତୀତ ଆଡ଼କୁ ଯାଇ ମୋ ବିଷୟରେ ଆଉ ସୁନନ୍ଦା ବିଷୟରେ ଭାବିବାକୁ ଲାଗିଲି। ତା'ପରେ ମୋ ଶାଳୀକୁ କେମିତି ଗେହିଲି ସେଇଟା ମୁଁ ପାର୍ଟ 2ରେ ଆପଣମାନଙ୍କୁ କହିବି।